ନିଶ୍ଚିତ ଭାବରେ ଇଏ କୌଣସି ଗୋଟେ ଡିପାର୍ଟମେଣ୍ଟର କଥା ନୁହେଁ, ଇଏ ଓନ୍ଲି ଟିପ୍ ଅଫ୍ ଦ ଆଇସବର୍ଗ ଆମେ ଯୋଉଟା କହୁଛୁ। ସେ ପାଠକ ବାବୁଙ୍କ କଥା ହଉ, ପେଣ୍ଡାମିକ ସମୟରେ ଚାର୍ଟେଡ୍ ପ୍ଲେନ୍ରେ ଘଣ୍ଟାକୁ 5 ଲକ୍ଷ ଟଙ୍କା ଭଡ଼ା ଦେଇକି ସେ ବୁଲୁଥିଲେ, ଏଠି ASB ଯୋଉ ଅଷ୍ଟ୍ରେଲିଆନ କମ୍ପାନୀ ତା ମାଧ୍ୟମରେ 3 ଜଣ ଅଧିକାରୀ ଅଷ୍ଟ୍ରେଲିଆ ଯାଇକି ବୁଲିକି ଆସିଛନ୍ତି, କମ୍ପାନୀ ପଇସାରେ ଏମାନେ ମଉଜ ମନେକି ଆସିଛନ୍ତି। ଓଡ଼ିଆ ଯୁବକ ମାନଙ୍କ ପାଇଁ ଯୋଉ ପଇସା ଆସିଥିଲା ତାଙ୍କ ଦକ୍ଷତା ବିକାଶ ପାଇଁ, ସେ ପଇସାରେ ଓଡ଼ିଆ ଅଫିସର ମାନେ ଏଠି ମଉଜ ମନେକି ଆସୁଛନ୍ତି ଅଷ୍ଟ୍ରେଲିଆରୁ। ଇଏ ସବୁ ଡିପାର୍ଟମେଣ୍ଟର ଆଜି ଏ ପ୍ରକାର ଅବସ୍ଥା, ଏବଂ ଯୋଉଟା ଗାଇଡଲାଇନ ଓଡ଼ିଶା ସରକାର ନିଜେ କରିଥିଲେ ଯେ କମ୍ପାନୀର ଯେତିକି ଇୟରଲି ଟର୍ଣ୍ଣଓଭର ଅଛି ତାର 4 ଗୁଣାରୁ ଅଧିକା ତାଙ୍କୁ କାମ ଦିଆଯିବ ନାହିଁ ବା ୱାର୍କ ଅର୍ଡର ଦିଆଯିବ ନାହିଁ। ଯୋଉ ଅଷ୍ଟ୍ରେଲିଆନ କମ୍ପାନୀ କଥା ଆଜି ଏଠି ପଡିଛି, ASB ଏଜୁକେସନ କହିକି, ତାର ଇୟରଲି ଟର୍ଣ୍ଣଓଭର ଥିଲା ମାତ୍ର 76 ଲକ୍ଷ ଟଙ୍କା, ତାର 4 ଗୁଣା ହେଲେ ପାଖାପାଖି 3 କୋଟି ଟଙ୍କା। 3 କୋଟି ଟଙ୍କାରୁ ଅଧିକ ତାକୁ କାମ ଦେବାର ନିୟମ ନାହିଁ, କିନ୍ତୁ ସବୁ ନୀତି ନିୟମକୁ ଫୁ କରିକି 3 ଜଣ ଅଫିସର ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏଥିରେ ସଂଶ୍ଲିଷ୍ଟ, ଏବଂ ଆହୁରି ମଧ୍ୟ ବଡ ମୁଣ୍ଡ ଏଥିରେ ବିଜୁ ଜନତା ଦଳର ତାଙ୍କର ପାର୍ଟିକୁ ଚାନ୍ଦା ଅସୁଲି ପାଇଁ ଏମାନେ କମ୍ପାନୀକୁ ବ୍ୟବହାର କରିଛନ୍ତି। 3 କୋଟି ଟଙ୍କାରୁ ଅଧିକ ଯୋଉ କମ୍ପାନୀ ପଇସା ପାଇପାରିବା କଥା ନୁହେଁ ତାକୁ 20 କୋଟି ଟଙ୍କାର ଯାହା ଆପଣ କହିଲେ କି ନିୟମ ଅନୁସାରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ତାଙ୍କୁ ଦିଆଯାଇ ପାରିବନି, କିନ୍ତୁ ଏହି କ୍ଷେତ୍ରରେ ସମସ୍ତ ପ୍ରକାର ଉଲ୍ଲଙ୍ଘନ କରାଯାଇଛି ଏବଂ 20 କୋଟି ଟଙ୍କାର ପ୍ରକଳ୍ପ ଦେଇଛନ୍ତି ବୋଲି ଯାହା ଅଭିଯୋଗ କରିଛି ବିଜେପି। ତ ମୋଟାମୋଟି ଭାବରେ ନିୟମ ଏକଥା କ'ଣ ସରକାର ଜାଣିନାହାନ୍ତି ବା ଏଇ ଯୋଉ ବିଭାଗ ଗୁଡ଼ିକ ଯେଉଁମାନେ ମିଳିତ ଭାବରେ ଓର୍ମାସ ଯୋଉ କାମ ଦେଇଛି ଏକଥା କ'ଣ ସରକାରଙ୍କ ଅନୁମତିରେ ହିଁ ନି, ବିନା ଅନୁମତିରେ ଓର୍ମାସ କ'ଣ ସକ୍ଷମ କି କମ୍ପାନୀ ମାନଙ୍କୁ 1 କୋଟି ଟଙ୍କାର ପ୍ରକଳ୍ପ ଦେବା ପାଇଁ? ଲୁଚିଛି ନା ଗୋଡ ଦିଟା ଦିଶୁଛି, ସରକାରଙ୍କର ଆଖି ତଳେ ସବୁ ଚାଲିଛି, ବିଭାଗୀୟ ମନ୍ତ୍ରୀଙ୍କର ଜାଣତରେ ସବୁ ଚାଲିଛି, ଏବଂ 21 ବର୍ଷ ଶାସନ କଲା ପରେ ଯଦି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ତାଙ୍କ ରାଜ୍ୟରେ ଏତେ ବଡ ଦୁର୍ନୀତି ହଉଛି, ତାଙ୍କଠୁ ଅପାରଗ ଆଉ କେହି ନୁହନ୍ତି। ମୁଁ ତ କହିବି ସବୁ ତାଙ୍କ ଜାଣତ ରହିଛି, ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଏ ଅଭିଯୋଗ ଆଜି ଭାରତୀୟ ଜନତା ପାର୍ଟି ଆଣିନାହିଁ, ଏ ଗମ୍ଭୀର ଅଭିଯୋଗ, ଏ ଗମ୍ଭୀର ଆରୋପ ସିଏଜି ରିପୋର୍ଟରେ ଏଟା ଜଣାପଡିଛି, ସିଏଜି ମଧ୍ୟ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଭାରତୀୟ ଜନତା ପାର୍ଟି କେବଳ ସତ୍ୟାସତ୍ୟ ସାମ୍ନାକୁ ଆସୁ, ଓଡ଼ିଆ ଯୁବକମାନଙ୍କର ଅଧିକାର ଯୋଉ କ୍ଷୁର୍ଣ୍ଣ ହେଇଛି, ଓଡ଼ିଆ ଯୁବକମାନଙ୍କ ଟଙ୍କା ଯେ କେହି ବି ଖାଇଛି ତାଙ୍କଠୁ ରିକଭରି କରାଯାଉ, ଏବଂ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବୁବେଳେ ଆଇନ ତା ବାଟରେ ଯିବ, ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ। କୁହାଯାଏ ଯୁବବର୍ଗ ହେଉଛନ୍ତି ଓଡ଼ିଶାର ଯୋଉ କହନ୍ତିନି ମେରୁଦଣ୍ଡ, ଯଦି ଯୁବବର୍ଗ ଯଦି ସୁଦୃଢ଼ ନ ହେଉଛନ୍ତି ତାହେଲେ ଓଡ଼ିଶାର ମେରୁଦଣ୍ଡ ଦୋହଲି ଯିବ, କିନ୍ତୁ ଏଠି ଯୁବବର୍ଗଙ୍କ ସହିତ ଆଖି ଖୋଲି ପ୍ରତାରଣା କରାଯାଉଛି ଓମ୍ ପ୍ରକାଶ। ୨୦୦୯ ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳର ସରକାର କହିଥିଲା ପ୍ରତିବର୍ଷ ଆମେ 2 ଲକ୍ଷ ଯୁବକକୁ ଏଠି ଚାକିରି ଦବୁ ବୋଲି। ଡିପ୍ୟୁଟି ଏମାନେ ୟୁନିଭର୍ସିଟି ଖୋଲିଲେ, 100ରୁ ଉର୍ଦ୍ଧ୍ୱ ଇଞ୍ଜିନିୟରିଂ କଲେଜ ତା ଦେହରେ ସାମିଲ ହେଲେ, କିନ୍ତୁ ତାଙ୍କୁ ନିଯୁକ୍ତି ମିଳିପାରିଲା ନାହିଁ। ଏଠି ନିଯୁକ୍ତି ମେଳା ଦେବୁ କହିକି 40,000ରୁ ଉର୍ଦ୍ଧ୍ୱ ଯୁବକ ଦଉଛନ୍ତି ନା ଓମ୍ ପ୍ରକାଶ, ଏମିତି ହିଁ ତ ଦଉଛନ୍ତି, ସିଏଜି ରିପୋର୍ଟ ଯାହା ଦେଖାଉଛି ଏମିତି ହିଁ ତ ଦଉଛନ୍ତି। ଆପଣ ଯୋଉ କହିଲେ 2 ଲକ୍ଷ ନିଯୁକ୍ତିର ମ୍ୟାନିଫେଷ୍ଟୋରେ ଯାହା କୁହାଯାଇଥିଲା କି 2 ଲକ୍ଷ ନିଯୁକ୍ତି ଦେବେ ସରକାର, ଏମିତି ହିଁ ତ ଦଉଛନ୍ତି, ସେଇଥିପାଇଁ କା ତ କମ୍ପାନୀ ପ୍ରତି ଯୋଉ ଅହେତୁକ ଅନୁକମ୍ପା ରହିଛି ସେଇ ବଦଳରେ ତ ଅଷ୍ଟ୍ରେଲିଆ ବୁଲି ଯାଉଛନ୍ତି, ଏମିତି ହିଁ ଭାବରେ ଚାଲିଛି ଆମର ନିଯୁକ୍ତି ପ୍ରକ୍ରିୟା ଓଡ଼ିଶାରେ। ନିଶ୍ଚିତ ଭାବରେ ସରକାର କେବଳ ଠକିବା କାମ କରିଛି ଯୁବବର୍ଗଙ୍କୁ, ଏ ଚାକିରି କିମ୍ବା ନିଯୁକ୍ତି ଆଜି ପର୍ଯ୍ୟନ୍ତ ଦେଇପାରିଲା ନାହିଁ। ଓଡ଼ିଶାର ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ଏମାନେ କରିଥିଲେ, ଯେ 2009 ମସିହାରେ ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ଆସିଥିଲା, ଓଡ଼ିଶାରେ ଯେକୌଣସି ଶିଳ୍ପାନୁଷ୍ଠାନ ହବ 90% ଅନସ୍କିଲ୍ଡ, 60% ସେମିସ୍କିଲ୍ଡ ଏବଂ 30% ସ୍କିଲ୍ଡ, ଏଟା ଓଡ଼ିଆ ଯୁବକ ମାନଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଆପଣ ଆଜି ଦେଖନ୍ତୁ ଯେକୌଣସି ଇଣ୍ଡଷ୍ଟ୍ରି ହେଇଛି, ଓଡ଼ିଆ ଯୁବକ ମାନଙ୍କ ସଂଖ୍ୟା ସେଠି ନଗଣ୍ୟ, ହାତ ଗଣତି କେତେ ଜଣ ଓଡ଼ିଆ ଯୁବକ ଛାଡିଦେଲା ପରେ ଏଠି ସବୁ ବାହାର ରାଜ୍ୟର ଯୁବକ ଆସିକି ଚାକିରି କରୁଛନ୍ତି, ବାହାର ରାଜ୍ୟର ଠିକା ସଂସ୍ଥା ଏଠି କାମ କରୁଛନ୍ତି, ବାହାର ରାଜ୍ୟ ପାୱାର ସପ୍ଲାଇ ଏଜେନ୍ସି ଅନ୍ୟ ରାଜ୍ୟର ଲୋକ ଆଣିକି ଏଠି ଚାକିରି ଦେଉଛନ୍ତି, କିନ୍ତୁ ଓଡ଼ିଆ ଯୁବକ ଆଜି ଏ ସରକାର ଅମଳରେ ତାମିଲନାଡୁକୁ, ସୁରଟକୁ, ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବା ପାଇଁ ଆଜି ଯାଉଛି। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଯେ ବିଜୁ ଯୁବ ବାହିନୀ ନାଁରେ ସରକାର ଓଡ଼ିଆ ଯୁବକ ମାନଙ୍କୁ ସବୁଠୁ ବେଶୀ ଠକିଛି। 450 କୋଟି ଟଙ୍କା ଏ ସରକାର, କେବଳ 568 ଏବେ ଦକ୍ଷତା ବିକାଶ କଥା ଆମେ କହୁଛୁ, କିନ୍ତୁ 450 କୋଟି ଟଙ୍କା ବିଜୁ ଯୁବ ବାହିନୀ ଏଟା ଭୁଲି ଯିବାଟା ମୁଁ ଭାବୁଛି ଆମ ପାଇଁ ଭୁଲ ହବ। 450 କୋଟି ଟଙ୍କା ମଧ୍ୟ ଏ ସରକାର ଓଡ଼ିଆ ଯୁବକ ମାନଙ୍କୁ ଠକିଛି, ତାଙ୍କ ନାଁରେ ସରକାର ତା ଦଳୀୟ ପାଣ୍ଠି ଆଦାୟ କରୁଛି।